କବିତା ଦିବ୍ୟ ମନୁଷ୍ୟର ମାର୍ଗ। ସତ୍କର୍ମର ପଥେ ଯିଏ ନିଏ ଗତି, ସଦ୍ଭାବନାରେ ଯାର ଭରେ ସାରା ମତି, ସତ୍ୟ ଚିନ୍ତନ ଧାରେ ଯାର ମନ ଧ୍ୟାନ, ସେହି ପାଏ ଜୀବନେ ଶ୍ରେଷ୍ଠ ପରିଚୟ ମହାନ। ଜୀବନ ତ ଏକ କ୍ଷେତ, କର୍ମ ହିଁ ତାର ବୀଜ, ସୁକର୍ମର ଫଳେ ମନ ହୁଏ ସଦା ତେଜ। ଦୟା ପ୍ରେମ ସ୍ନେହର ସେବା ଯାର ଧର୍ମ, ଅନ୍ୟ ପାଇଁ ବଞ୍ଚିବା ହିଁ ତାର ଶୁଭ କର୍ମ। ହୃଦୟ ଯାର ପବିତ୍ର ନିର୍ମଳ ତାର ଭାବ, ପରନିନ୍ଦା ପରହିଂସାରେ ନାହିଁ ତାର ଲାଭ। ସକାରାତ୍ମକ ଚିନ୍ତା ଯାର ଆତ୍ମାର ଆଲୋକ, ସେହି ଦେଖେ ଜଗତରେ ସୁନ୍ଦର ପ୍ରତ୍ୟେକ ଲୋକ। ସତ୍ୟର ମୂଲ୍ୟ ବୁଝି ଯିଏ ଚିନ୍ତା କରେ ସଦା, ନିଜ କଥା ଓ କର୍ମରେ ନ ଆଣେ କେବେ ବ୍ୟଥା। ମିଥ୍ୟାକୁ ତ୍ୟାଗ କରି ସତ୍ମାର୍ଗ ଧରେ, ଆତ୍ମାର ଶୁଦ୍ଧି ହୁଏ ସେ ପାଏ ଶାନ୍ତି ନୀରେ। ଏହି ତିନି ଗୁଣେ ଗଢ଼ା ଯେଉଁ ମାନବ ଜୀବନ, ସେ ତେଜରେ ଝଟକେ ନୁହେଁ ସାଧାରଣ। ଦିବ୍ୟ ଶକ୍ତି ସଞ୍ଚାର ହୁଏ ତାର ଦେହେ, ସେ ତ ମନୁଷ୍ୟ ରୂପେ ଈଶ୍ୱରଙ୍କୁ ବହେ। ସେହି ଦିବ୍ୟ ମନୁଷ୍ୟ ଆଲୋକର ପ୍ରତୀକ, ତାର ଜୀବନ ଧାରା ସମାଜ ପାଇଁ ଶିକ୍ଷକ। ସତ୍କର୍ମ ସଦ୍ଭାବନା ସତ୍ୟ ଚିନ୍ତନ ବଳେ, ମାନବ ଜୀବନ ସାର୍ଥକ ହୁଏ ଏ ମର୍ତ୍ତ୍ୟ ତଳେ। ମାନବ ଜୀବନ ସାର୍ଥକ ହୁଏ ଏ ମର୍ତ୍ତ୍ୟ ତଳେ। ମାନବ ଜୀବନ ସାର୍ଥକ ହୁଏ ଏ ମର୍ତ୍ତ୍ୟ ତଳେ।